ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥାନ୍ତୁ, ସ୍ୱାସ୍ଥ୍ୟ ରହନ୍ତୁ, ମସ୍ତ ରହନ୍ତୁ। ଆପଣମାନେ ବି ମର୍ଣ୍ଣିଂ ୱାକ୍ କରନ୍ତୁ, ଯେଉଁଟାକି ସ୍ୱାସ୍ଥ୍ୟ ଭଲ ରହିବ। ତ ମୁଁ ସେଇଭଳିଆ ପ୍ରତିଦିନ ପ୍ରାୟ ଯାଏ, ମତଲବ 4ଟାରୁ ଉଠି ମର୍ଣ୍ଣିଂ ୱାକ୍ କରି, ଯେଉଁ ଜଗନ୍ନାଥ ମନ୍ଦିର ଠାକୁର ଦର୍ଶନ କରି, ସେ ମନ୍ଦିର ପାଖରେ ଦର୍ଶନ କରି, ତ ଆହୁରି ଅନେକ ବାଟ ଯାଏ, ଯେଉଁ ଆପଣଙ୍କ ନୀଳଗିରି ଫାୟାର ଷ୍ଟେସନ୍ ସେପଟ ଦେଇ ଗୋଟେ ରାଉଣ୍ଡ ମାରି ମୁଁ ଆସିକି ଘର ପହଞ୍ଚେ। ତାପରେ ବ୍ୟସ୍ତ ଭିତରେ ଯେଉଁ ବିଲକୁ ଧାନ ମୁଁ କରିଥିଲି, ସେ ପାଚି ଯାଇଛି ନା, ତ ଲୋକ ଲଗେଇକି ଲୋକମାନେ ସବୁ କାଟି ନେଲେଣି। ମୋତେ ତା ଭିତରେ ତ ଯେଉଁ ଅମଳ କରିବାକୁ ପଡ଼ିବ। ତ ମୋର ଯେଉଁ ପିଲା ମୋ ପାଖରେ ଅଛି, ସେ କକାଙ୍କ ଶ୍ୱଶୁରର ଜଣେ ପୁଅ, ମତଲବ ଦିଅର ଭଳିଆ ହେବ, ତାକୁ ଧରିକି ମୁଁ ସବୁ କାମ କରେ। ବର୍ତ୍ତମାନ ତ ମୁଁ ଏକୁଟିଆ ନା, କେହି ସାଥ ଦେଉନାହାନ୍ତି। ତ ହଜବେଣ୍ଡ ଥିଲାବେଳେ ଆଜ୍ଞା ସମସ୍ତେ ଭଲ, ବହୁତ ଭଲ। ବର୍ତ୍ତମାନ କେହି ମାନେ ବୁଝିବା ବୁଝିବ ତ ନାହିଁ। ତ ସେ ପିଲାକୁ ଧରିକି ମୁଁ ପ୍ରାୟ ସବୁ କାମ କରେ। ଏ ଧାନ କାଟି, ଧାନ ମେସିନ୍ ପକେଇ ତ ଧାନ ଅମଳ କରୁଛି। ତ ଗୋଟେ ବିଲ, ଗୋଟେ ସାଇଡ଼୍ ମୋତେ ଦିଆଯାଇଥିଲା, ସେଇ ବିଲରେ ତ ଅଳ୍ପ କିଛି ଧାନ ଅମଳ କରି, ସେ କକାଙ୍କ ଶ୍ୱଶୁର, ଯେଉଁ ମୋ ପାଖରେ ଜଣେ ମୋର କକା ଶ୍ୱଶୁର ହେବେ, ତ ମୋର ଜାଗା ତ ସଟ ସାଟ ଅଛି, ତ ସେଇଠି ସେ ଦିଅରଙ୍କୁ ଧରି ସେ ଧାନ ଟିକେ କଞ୍ଚା ଥିଲା, ସବୁଜ, ତ ଖରାରେ ଟିକେ ପକାଇବାକୁ ପଡ଼ିବ। ତ ଟ୍ରାକ୍ଟର ଆଣିକି ସେ କକାଙ୍କ ଶ୍ୱଶୁର ଘରେ ଧାନ ତ ସେଠି ରଖିଛି, ତ ଖରାରେ ଟିକେ ଶୁଖେଇବି। ତ ଶୁଖି ସାରିଲା ପରେ ଚିନ୍ତା କରିବି କ'ଣ କରାଯିବ ସେତିକି ଧାନ। ତ ଏଭଳି ଏତିକି ଧାନ ହେଇଛି, ପ୍ରଥମ ଚାଷ ତ। ତ ଦେଖିବା ନେକ୍ସଟ ଟାଇମ୍ କ'ଣ ମୁଁ କରି କରିବା ପାଇଁ, ଅଧିକା କରିବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରିବି। ଏହା ତ ପ୍ରଥମ ପାରିଛି, ମୁଁ ପାରିପାରିଛି, ବହୁତ ଖୁସି ଲାଗୁଛି। ଜୟ ଜଗ